ଯେ ମୁଁ ଏଠି ବର୍ତ୍ତମାନ ବି ମନ୍ତ୍ରୀଙ୍କ ସାମ୍ନାରେ କହୁଥିଲେ କିଏ କହୁଛନ୍ତି 50 ଟଙ୍କାରେ ବିକା ହେଉଛି, କିଏ କହୁଛି 60 ଟଙ୍କାରେ ବିକୁଛି। ମୁଁ ଆଜି ଆପଣଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛି, କେଉଁଠି 50 ଟଙ୍କାରେ ବିକୁଛନ୍ତି ମୋତେ ଦେଖେଇ ଦେଖି ଆସନ୍ତୁ। ଯଦି 50 50 70 ଟଙ୍କାରେ ବିକା ହେଉଛି, କେବିନ୍ରେ କିଣିଥିବେ ଆପଣ, କେବିନ୍ରେ କିଣିଥିବେ ଆଳୁ 100 ଟଙ୍କା ବୋଲି ଆପଣ କହିଦେଉନାହାନ୍ତି। ଅଧିକା କଥା ଆମେ ଆମର ଲକ୍ଷ୍ୟ କ'ଣ, ଆମେ ଲୋକଙ୍କୁ ମିନିମମ୍ ଟୁ ଯେଉଁଟା ମ୍ୟାକ୍ସିମମ୍ ବିକ୍ରି ହେଉଛି, ଯେଉଁ ରେଟ୍ଟା ହେଉଛି ସେଇଟା ଲୋକଙ୍କ ପାଖରେ ପହଞ୍ଚେଇବା। କିଏ ଗୋଟେ କେବିନ୍ରେ 70 ଟଙ୍କା ବିକିଦେଲା, ସେଇଟା କେଉଁ ଗୋଟେ ରେଟ୍ ହେଇଗଲା? ଯଦି ଆମେ ଏଠି 32 ଟଙ୍କା ବିକୁଛୁ, ରିଲାଏନ୍ସ ପ୍ଲସ୍ 42 ଟଙ୍କା କାହିଁକି ବିକିବ? ଏଇ ଯେଉଁ ରିଲାଏନ୍ସ ପ୍ଲସ୍ 42 ଟଙ୍କା ବିକିଲା, ଲୋକ ଯେଉଁ ରିଟେଲ୍ ବେପାରୀ କରୁଛି, ଯିଏ ଫୁଟପାଥରେ ବସିଛି, ସେ କହୁଛି ରିଲାଏନ୍ସ ପ୍ଲସ୍ ଯଦି 42 ଟଙ୍କା ବିକୁଛି, ମୁଁ କାହିଁକି 32-35 ଟଙ୍କାରେ ବିକିବି? ଏଇ ଯେଉଁ ଅନହେଲ୍ଦି କମ୍ପିଟିସନ୍ ଅଛି, ତାକୁ କଣ୍ଟ୍ରୋଲ୍ କରିବା ଦାୟିତ୍ୱ ହେଉଛି ସରକାରଙ୍କର। ସରକାର ଦେଖନ୍ତୁ, ଆଳୁର ଯେତିକି ଆଭେଲେବିଲିଟି ଅଛି ତାରି ଉପରେ ଆଲୋଚନା କରିବା ପାଇଁ ଆଜି ଡକା ହେଇଥିଲା। ଇଏ ଦୀର୍ଘ 21 ଜୁଲାଇ ଠାରୁ ଇଏ କ୍ରାଇସିସ୍ ଆଳୁ ଉପରେ ଚାଲିଛି, ଆଉ ଆଜି ମଧ୍ୟ ତା'ର ସମାପ୍ତ ଘଟି ନାହିଁ। ଏବେ ମଝିରେ 3-4 ଦିନ ଭିତରେ ଆପଣ ଦେଖିବେ ଆଳୁର ପାଇକାରୀ ରେଟ୍ 20-25 ଟଙ୍କା ଭିତରେ ଥିଲା, ଆଜି କାଲି ହଠାତ୍ ୱେଷ୍ଟବେଙ୍ଗଲ ଯେଉଁ ଆଳୁ ଆସୁଥିଲା ସେଇଠୁ ଆସିବା ବନ୍ଦ ହେଇଗଲା। ତେଣୁ ୱେଷ୍ଟବେଙ୍ଗଲ ଆଳୁ ଯେତେବେଳେ ଆସୁଥିଲା, UP ଆଳୁ ଆସିଲା, ଇଏ 2ଟା ଯେଉଁ UP ଆଳୁ ମଗାଇଲୁ ଆମେ, ସେଥିରେ ପ୍ରଭୁତ କ୍ଷତି ଘଟିଲା। କେତେଗୁଡ଼ାଏ ଯେଉଁ ବ୍ୟବସାୟିକ ସମସ୍ୟା ଅଛି, ସେ ସମସ୍ୟା ବିଷୟରେ ମନ୍ତ୍ରୀଙ୍କ ସହିତ ଆମେ ସେୟାର କଲୁ, ଏବଂ ମନ୍ତ୍ରୀଙ୍କର କହିବା କଥା ହେଉଛି ଯେ ଆମେ ଯେକୌଣସି ପ୍ରକାର ଆଳୁର ଆଭେଲେବିଲିଟି କେମିତି ବଢ଼ିବ, ଉତ୍ତରପ୍ରଦେଶରୁ କେମିତି ଆସିପାରିବ, ସେ ବିଷୟରେ ବ୍ୟବସାୟୀମାନେ ଯତ୍ନବାନ ହୁଅନ୍ତୁ, ବ୍ୟବସାୟୀମାନେ ମଗାନ୍ତୁ। ଆମେ ମଧ୍ୟ ଚେଷ୍ଟା କରୁଛୁ ଆସନ୍ତାକାଲିଠାରୁ କେମିତି ଆସିବ, କିନ୍ତୁ ବର୍ତ୍ତମାନ UPରୁ ଆଳୁ ଆସିବାକୁ ହେଲେ 5-7 ଦିନ ଲାଗିବ, ଗୋଟେ ଅର୍ଡ଼ର ଦେଲା ପରେ 5-7 ଦିନ ଲାଗିବ। ଏ ଭିତରେ ୱେଷ୍ଟବେଙ୍ଗଲରୁ କେମିତି ଆଳୁ ଆସୁଛି, କ'ଣ ହେଉଛି, ତାରି ଉପରେ ନିର୍ଭର କରୁଛି ଆଳୁର ଦର। ତାପରେ ଗୋଟିଏ କଥା ହେଉଛି, ଯେଉଁ ଦର ନିର୍ଦ୍ଧାର୍ଯ୍ୟ ହେଉଛି, ଆମେ ଯେଉଁଟା କରୁଛେ ଆମର ପାଇକାରୀ ଦର, ଆମେ ଯାହା କରୁଛୁ ଯେତେବେଳେ ଆସୁଛି ମିନିମମ୍ ଟୁ ମିନିମମ୍ ପ୍ରଫିଟ୍ ରଖିକି ଆମେ ପାଇକାରୀ ଦର ନିର୍ଣ୍ଣୟ କରୁଛୁ, କିନ୍ତୁ ଯେଉଁଟାକ ରିଟେଲ୍ ରେଟ୍ର କଣ୍ଟ୍ରୋଲ୍ ଆମ ହାତରେ ନାହିଁ, ସେଇଟା ସରକାରଙ୍କ ପାଖରେ ଅଛି। ସରକାର କେମିତି କଣ୍ଟ୍ରୋଲ୍ କରିବେ ସେ ଜିନିଷ ସରକାର ନିଶ୍ଚିତ ନେବେ, ସେ ବିଷୟରେ ସରକାର ତାଙ୍କର ଯଥା ଯାହା ଜଣାଇବେ। ଆମେ କିନ୍ତୁ ଯେଉଁ ରେଟ୍ ଆସିବ ମିନିମମ୍ ଟୁ ମିନିମମ୍ ପ୍ରଫିଟ୍ ରଖିକିରି ମାର୍କେଟ୍ରେ କେମିତି ଆଭେଲେବୁଲ୍ ହେବ ତା ପ୍ରତି ଆମେ ଯତ୍ନବାନ ରହିବୁ। ଶୁଣନ୍ତୁ, କଥା ହେଉଛି କ'ଣ କି, ଦେଖନ୍ତୁ, UP ଆଳୁ ଆସିବା ପାଇଁ 4-5 ଦିନ ଲାଗୁଛି, ପାଲା ତଳେ ରହିକରି ଆସୁଛି। ସେ ଆସିଲା ବେଳେ ନିଶ୍ଚିତ ଭାବେ କିଛିଟା ଟିକେ ଡ୍ୟାମେଜ୍ ଷ୍ଟକ୍ ବାହାରୁଛି, ମଧ୍ୟ କିଛି ଡ୍ୟାମେଜ୍ ଷ୍ଟକ୍ ବାହାରୁଛି। ଯେଉଁ ଷ୍ଟକ୍ଟା UPରେ ବି 2-3 ପ୍ରକାର ଆଳୁ ଅଛି, ଗୋଟେ ହେଉଛି ଯେଉଁଟାକି 2200-2300 ଟଙ୍କା ଯେଉଁଟେ UPରେ ଆଳୁ ରହୁଛି, ସେଇ ଆଳୁକୁ ଆମେ ଇମ୍ପୋର୍ଟ କରୁଛେ ଏଇଠିକା ପ୍ରାଇସ୍ ଦେଖିକିରି, ଯାହାଦ୍ୱାରା କି ଟିକିଏ ଗ୍ରହଣୀୟତା ହେଉନାହିଁ। ଟିକିଏ ଭଲ କ୍ୱାଲିଟିର ଯଦି ଆଳୁ ଆଣିବା ଟିକିଏ 2-3 ଟଙ୍କା ଅଧିକା ରେଟ୍। ଆପଣମାନେ ସଦାବେଳେ କହୁଛନ୍ତି ଯେ ମୁଁ ଏଠି ବର୍ତ୍ତମାନ ବି ମନ୍ତ୍ରୀଙ୍କ ସାମ୍ନାରେ କହୁଥିଲେ, କିଏ କହୁଛନ୍ତି 50 ଟଙ୍କାରେ ବିକା ହେଉଛି, କିଏ କହୁଛି 60 ଟଙ୍କାରେ ବିକୁଛି। ମୁଁ ଆଜି ଆପଣଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛି, କେଉଁଠି 50 ଟଙ୍କାରେ ବିକୁଛନ୍ତି ମୋତେ ଦେଖେଇ ଦେଖି ଆସନ୍ତୁ। ଯଦି 50 50 70 ଟଙ୍କାରେ ବିକା ହେଉଛି, କେବିନ୍ରେ କିଣିଥିବେ ଆପଣ, କେବିନ୍ରେ କିଣିଥିବେ ଆଳୁ 100 ଟଙ୍କା ବୋଲି ଆପଣ କହିଦେଉନାହାନ୍ତି। ଅଧିକା କଥା, ଆମେ ଆମର ଲକ୍ଷ୍ୟ କ'ଣ, ଆମେ ଲୋକଙ୍କୁ ମିନିମମ୍ ଟୁ ଯେଉଁଟା ମ୍ୟାକ୍ସିମମ୍ ବିକ୍ରି ହେଉଛି, ଯେଉଁ ରେଟ୍ଟା ହେଉଛି ସେଇଟା ଲୋକଙ୍କ ପାଖରେ ପହଞ୍ଚେଇବା। କିଏ ଗୋଟେ କେବିନ୍ରେ 70 ଟଙ୍କା ବିକିଦେଲା, ସେଇଟା କେଉଁ ଗୋଟେ ରେଟ୍ ହେଇଗଲା? କେଉଁଠି ନାହିଁ ଆଜ୍ଞା, 35 ଟଙ୍କା 1 ନମ୍ବର ହାଟରେ ବିକ୍ରି ହେଉଛି, ଆଜି ବିକା ହେଉଛି 40 ଟଙ୍କା, ଯେହେତୁ ଆଜି ସେମାନେ 32-33 ଟଙ୍କାରେ କିଣିଛନ୍ତି, ଆଜି 40 ଟଙ୍କାରେ ବିକା ହେଉଛି। କାଲି ପର୍ଯ୍ୟନ୍ତ 3 କିଲୋକୁ 100 ଟଙ୍କାରେ 1 ନମ୍ବର ମାର୍କେଟରେ ବିକ୍ରି ହେଉଥିଲା। ଯେଉଁଟା ପ୍ରକୃତ ତଥ୍ୟ ଆମେ ଲୋକଙ୍କ ପାଖରେ ରଖିବା ଆପଣମାନଙ୍କୁ, ସେଇଥିପାଇଁ ମୁଁ ସାଧୁବାଦ ଦେବି ଯେ ପ୍ରକୃତ ତଥ୍ୟଟା ଲୋକଙ୍କ ପାଖରେ ରଖନ୍ତୁ। ଅଯଥା ଯଦି ଆପଣ ରେଟ୍ ବଢ଼ାଉଛନ୍ତି, ତାହେଲେ ଯେଉଁ ରେଟ୍ କମ୍ ରେଟ୍ରେ ଯେଉଁ ବ୍ୟବସାୟ ବିକୁଥିଲା, ସେ କହିଲା ଯଦି ମୁଁ ତ ଏତେ କାହିଁ ବିକିବି, ଏତେ ରେଟ୍ ତ ମାର୍କେଟରେ ବିକ୍ରି ହେଉଛି, ମୁଁ ବି ଉଚ୍ଚ ରେଟ୍ ବିକିବି। ଯେମିତି ରିଲାଏନ୍ସ ଫ୍ରେଶ୍ କଥା ଆପଣ କହିଲେ, 42 ଟଙ୍କା ବିକ୍ରି ହେଉଛି, କାହିଁକି 42 ଟଙ୍କା ରିଲାଏନ୍ସ ଫ୍ରେଶ୍ ବିକିବ? ଯଦି ଆମେ ଏଠି 32 ଟଙ୍କା ବିକୁଛୁ, ରିଲାଏନ୍ସ ଫ୍ରେଶ୍ 42 ଟଙ୍କା କାହିଁ ବିକିବ? ଏଇ ଯେଉଁ ରିଲାଏନ୍ସ ପ୍ଲସ୍ 42 ଟଙ୍କା ବିକିଲା, ଲୋକ ଯେଉଁ ରିଟେଲ୍ ବେପାରୀ କରୁଛି, ଯିଏ ଫୁଟପାଥରେ ବସିଛି, ସେ କହୁଛି ରିଲାଏନ୍ସ ପ୍ଲସ୍ ଯଦି 42 ଟଙ୍କା ବିକୁଛି, ମୁଁ କାହିଁକି 32-35 ଟଙ୍କାରେ ବିକିବି? ଏ ଯେଉଁ ଅନହେଲ୍ଦି କମ୍ପିଟିସନ୍ ଅଛି, ତାକୁ କଣ୍ଟ୍ରୋଲ୍ କରିବା ଦାୟିତ୍ୱ ହେଉଛି ସରକାରଙ୍କର, ସରକାର କରିବେ ସେଇଟା। ଷ୍ଟକ୍ ଆଜି 3ଟା ଗାଡ଼ି ଆଳୁ ଆସିଥିଲା, 2-4ଟା ଗାଡ଼ି ଆସିଥିଲା, 3ଟା ଗାଡ଼ି ଆସିଥିଲା UPରୁ, ଗୋଟେ ଆସିଥିଲା ବେଙ୍ଗଲରୁ, 4ଟା ଗାଡ଼ିର ମ୍ୟାକ୍ସିମମ୍ ଷ୍ଟକ୍ ସରିଯାଇଛି। ଆଉ ତ ପୁଣି କାଲି ସକାଳୁ ଯାହା ଆଡ଼େ ଗାଡ଼ି ଆସିବ ସେ ଅନୁସାରେ ରେଟ୍ ହେବ। ଆଜି କଥା ମୁଁ କହିପାରୁନି, ଆଜି କଥା ଆପଣଙ୍କ କଥା ହେଉଛି, କାଲି କଥା ହେଉଛି ଆଜି କ'ଣ ହେଉଛି, ଆଜି ତ ମାର୍କେଟରେ ଆଳୁ ଆଭେଲେବୁଲ୍ ନାହିଁ, କିଏ ଗୋଟେ ବିକିଦେଲା, ସେଇଟା ଅଲଗା କଥା। ଅଛି ଆପଣମାନେ ରେଗୁଲାରି କହୁଛନ୍ତି 40-50 ବିକା ହେଉଛି, ଏଇଟା କହୁଛନ୍ତି ନା କହୁନାହାନ୍ତି ଆପଣମାନେ? ତ
ତେଣୁ ଏ କଥାରେ ମୋର କହୁଛି ବିନୀତ ନିବେଦନ ଆପଣଙ୍କୁ, ଯେଉଁଟା ମାକ୍ସିମମ୍ ଯେଉଁ ରେଟ୍ଟା ବିକ୍ରି ହେଉଛି ସେଇ ରେଟ୍ଟା ଆପଣମାନେ କୁହନ୍ତୁ, ଯାହାଦ୍ୱାରା କଞ୍ଜୁମର ବାର ଦେଖନ୍ତୁ ଯେ ଆମେ ରଖିଛୁ ଗୋଟେ ଯାହା ପାଇକାରୀ ଦର ହେବ ତାଠୁ ପାଞ୍ଚ ଟଙ୍କା ରିଟେଲ୍ ରେଟ୍ ରହିବା କଥା, ତ ସେଇ ଅନୁସାରେ ସରକାର ନିଶ୍ଚିତ କରେ ରିଟେଲ୍କୁ କଣ୍ଟ୍ରୋଲ୍ କରି ଆମେ ଆମେ ସବୁବେଳେ କହୁଛୁ ଆମର ଦିନ ପାଞ୍ଚଟା ବେଳକୁ ଗୋଟେ ରେଟ୍ ହେବ, ଯେ ଦିନ ପାଞ୍ଚଟା ବେଳକୁ ଯେଉଁ ପାଇକାରୀ ଦର ଆସୁଛି ସେ ଆଭେଲେବିଲିଟି କ'ଣ ଅଛି, କ'ଣ ଖର୍ଚ୍ଚ ପଡ଼ୁଛି, କ'ଣ ରେଟ୍ ହେଉଛି, ତାକୁ ଦେଖିକିରି ଆମେ ଆମେ ଦେଇଦେଉଛୁ ଯେ ପାଞ୍ଚଟା ବେଳକୁ ଆମେ ଦେଇଦେବୁ ଏଇ ରେଟ୍, ଆଜି ଆଳୁର ହୋଲ୍ସେଲ୍ ପ୍ରାଇସ୍ ହେଲା, ତା ବଦଳରେ ରିଟେଲ୍ ପ୍ରାଇସ୍ ତାକୁ ପାଞ୍ଚ ଟଙ୍କା ଆଡ଼୍ କରିକି ବିକ୍ରି କରିବା କଥା, ତେଣୁ ଯିଏ ରିଟେଲ୍ ଯେତେ ବିକ୍ରି ହେଉଛି, ମୁଁ ଆଜି ମଧ୍ୟ ସେ ପ୍ରଶ୍ନ ଉଠାଇଲି ଯେ ରିଟେଲ୍ରେ ଯେଉଁ ଅତ୍ୟଧିକ ବିକ୍ରି ହେଉଛି ଯେଉଁଟାକି କଞ୍ଜୁମର ପାଖରେ ହେଉଛି ସେଇଟା ମିଡ଼ିଆ ରିଫ୍ଲେକ୍ଟ ହେଉଛି, ତ ତେଣୁ ସଚିବ ମହୋଦୟ କହିଛନ୍ତି ଯେ କଥା ହେଉଛି ଯେଉଁଟା ହେଉଛି ରିଟେଲର କଣ୍ଟ୍ରୋଲ ଆମେ କରିବୁ, ଆପଣ ପାଇକାରୀଟା କଣ୍ଟ୍ରୋଲ କରନ୍ତୁ, ତେଣୁ ଆମେ ପାଇକାରୀ କଣ୍ଟ୍ରୋଲ କରିବା ଦାୟିତ୍ୱ ଆମର, ଆମେ ପାଇକାରୀ କଣ୍ଟ୍ରୋଲ କରିବୁ। ବିକ୍ରି କଲେ ତାକୁ ଯଦି ବ୍ୟବସାୟ ଭୁଲ କରିବ ତାକୁ ଦଣ୍ଡ ପାଇବ, ସେ ଏତେ କ'ଣ ଅଛି ଏଟା ଆକ୍ସନ ଆକ୍ସନ କିଏ କରିବ, ଆକ୍ସନ କିଏ କରିବ, ଆକ୍ସନ ସରକାର କରିବା କଥା, ଯଦି କୌଣସି ମୁଁ ଭୁଲ କରୁଛି, ମୁଁ ଜଣେ ବ୍ୟବସାୟୀ ମୁଁ ଭୁଲ କରୁଛି ତ ମୋ ଉପରେ ପନିଶମେଣ୍ଟ ଦେବା କଥା ସରକାର ଦାୟିତ୍ୱ, ତ ଯଦି ମୁଁ ଭୁଲ କରୁଛି ସରକାର ଦିଅନ୍ତୁ ସେକଥା କଥା, ଆମେ ଆମେ ସବୁବେଳେ କହିଛୁ ଆପଣମାନେ ଯେହେତୁ ବହୁତ ସମସ୍ତ ମିଡ଼ିଆ ଅଛନ୍ତି, ମୁଁ ସବୁବେଳେ ଏକଥା କହିଛି ଯଦି କୌଣସି ବ୍ୟବସାୟୀ କୌଣସି ଭୁଲ କରୁଛି, ଯଦି ସମ୍ବିଧାନର ନିୟମ ବହିର୍ଭୂତ କାମ କରୁଛି, ହି ସୁଡ଼୍ ବି ପନିଶ, ଏଥିରେ କିଛି କଥା ନୁହଁ।